আজি রোডে আপনা মাছ বস শুভেচ্ছা শুভেনা বাটিয়া গানা দেখিবে ঘর আজি খালি ঘর ভাঙ্গুচি উড়ুচি আ গছপত্র গট খালি দেখি খালি চিন্তা তো চিন্তা তো চিন্তা তো হবে গালি সোনা ইয়ার কোন হাল এটি চা বানা দিছি সোনা উড়ু জান দে বলি এটি একু আও বি স্যার আপন কিছু কইয়ে চা মতে উড়ু মতে উড়ু মতে উড়ু মতে উড়ু মতে উড়ু କଣ କହିବେ ବାତ୍ୟା ଯୋଉ ଭାଇ ଆଜି ଦେଖିବ ସ୍ୱତନ୍ତ୍ର ଆଜି ଦେଖିବ ଅଲଗା ଭିନ୍ନ ଅଲଗା ଗଛ ଭାଙ୍ଗୁଛି ଘର ଭାଙ୍ଗୁଛି ଖାଲି ଓଲଟା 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 ଆଉ ବାହାରେ ସିନା ମଜା ହେଲା ହେଲମେଟ୍ ପିନ୍ଧିକି ସମୁଦ୍ର ହେଲମେଟ୍ ପିନ୍ଧା দেখি পাবে ଆପଣ ଦେଖିପାରୁଥିବେ ଚାରି ଜଣ ଅଛୁ ହେଲ୍ପ ଲାଗିଛି ସବୁ ଥଣ୍ଡା দেখি গেল দেখি গেল আগে তারপরে ନାଳ ସଫା ବାଉଁଶ ଗଛ ବି ସବୁ ପଡ଼ି ଯାଇଛି ଦେଖିବାର ପରେ ତ ଚାଲନ୍ତୁ ଆଗକୁ କ'ଣ ହଉଛି ଦେଖିବା ପୁଣି ନା ବୋଲି ବୋଲି ବେଲ ଗଛ ସବୁ ଉପୁଡ଼ି ହେଇଛି ଏଠି ଯେତିକି ସବୁ ଥିଲା ସବୁ ଉପୁଡ଼ି ହେଇ ଦେଖିପାରୁଛୁ ଖାଲି ଫଜିଲ ଗଛଟା ରହିଛି କ'ଣ ଆଉ ସବୁ ଉପୁଡ଼ି ଫଜିଲ ଗଛଟା ଗଡ଼ୁ ନାହିଁ କହୁଥିଲ ପାଣି ପୁରା ଗଡ଼ିଆ ଫୁଲ ଗଛ ଉପୁଡ଼ିଯିବ ସେ ଗଛ ଉପୁଡ଼ିଯିବ ହେଟା ଉପୁଡ଼ିଯିବ ଆମର ଅବୃତଣ୍ଡା ଗଛ ଗୋଟେ ଚାରିଟା ଖଣ୍ଡେ କରିଛି ଆଉ ଯୋଉ ମୋବାଇଲ ଚାର୍ଜ ବସି ଯାଇଥିଲା 1999 ବାନ୍ୟାରେ ଖତରା ଯୋଉ ଭଳିଆ ହେଇଥିଲା ଆଜି 2024 ସେଇ ଭଳିଆ ଜୀବନକୁ ଖତରା ଚାଲ ଏବେ ଯିବା ଆମେ ଅଲଗା ଅଲଗା ଗାଁ
ଭୟଙ୍କର ରୂପ ନେଇଛି ବାତ୍ୟା।
ଆକ୍ଚୁଆଲି ଅଟକେଇ ପାରିବେନି କାହିଁକିନା କେହି ଗୋଟେ କୁହ ନାହିଁ ପବନ ଯେତେ ମୋଟା ମୋଟା ଗଛ ହେଉ ବି ଘରେ ଦେଉଛି ପବନ ଏମିତି ରୂପରେ ବି ପବନ ହେଉଛି କଦଳୀ ଗଛର ଅବସ୍ଥା ନାହିଁ ଏଠି ଚାଷୀ ଭାଇମାନଙ୍କ ପାଇଁ ମାନେ ବହୁତ ଖରାପ କଥା କାହିଁକିନା ଦେଖନ୍ତୁ ଧାନ ପୁରା ସୁଇସାଇ ଗଲାଣି ଏଇଟା ଧାନ ପୁରା ଲସ୍ ଆସିବ ଆଉ ଠାକୁରଙ୍କୁ ଡାକ କେମିତି ଧାନ ଚାଷ ହେଇଥିବ ଟିକେ ଭଲ ପାଆନ୍ତୁ ଭାଇମାନେ କାନ୍ଦି